ଅଲମ୍ପିକ୍ ରେ ସ୍ୱର୍ଣ୍ଣ ବିଜେତା ଅଭିନବ ବିନ୍ଦ୍ରାଙ୍କୁ ପ୍ରତିଷ୍ଠିତ ଅଲମ୍ପିକ୍ ଅର୍ଡରରେ ସମ୍ମାନିତ କରାଯାଇଛି, ଯେଉଁ ସମ୍ମାନ ବିଶ୍ୱର ଅଳ୍ପ କିଛି ଲୋକଙ୍କୁ ମିଳିପାରିଛି। ପ୍ୟାରିସ୍ ଅଲମ୍ପିକ୍ରେ ବିନ୍ଦ୍ରାଙ୍କୁ ସମ୍ମାନିତ କରାଯାଇଛି। ଅଲମ୍ପିକ୍ରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଏହି ପୁରସ୍କାର ମିଳିଥାଏ। ବିନ୍ଦ୍ରା ହେଉଛନ୍ତି ଦ୍ୱିତୀୟ ଭାରତୀୟ ଯିଏକି ଏହି ପୁରସ୍କାର ପାଇଛନ୍ତି। 2008 ଭାରତୀୟ ସୁଟର ଭାବେ ବିନ୍ଦ୍ରା ଅଲମ୍ପିକ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଅନ୍ତର୍ଜାତୀୟ ଅଲମ୍ପିକ୍ କମିଟି ପକ୍ଷରୁ ଏହି ସର୍ବୋଚ୍ଚ ସମ୍ମାନ ମିଳିବା ପରେ ସ୍ୱାଗତ ଜଣାଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି ବିନ୍ଦ୍ରାଙ୍କ ଉଲ୍ଲେଖନୀୟ ସଫଳତା ଆଗାମୀ ପିଢ଼ିଙ୍କୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ଯୋଗୀ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।